ଜିରା ନରି ଜଲ ଜିରା ଘରୁ ନେଇକି ଚିନି ଡବା ପଳେଇଛି ଖରାକୁ ଏନ୍ଜୟ କରନ୍ତୁ ଆପଣ ଘରେ ବସି ସମସ୍ତେ ଦହି ପାଣି ପିଅ ତୁ ରେକର୍ଡ କରୁଛୁ ସମସ୍ତେ ଦହି ପାଣି ପିଅ ଆମେ ବାର୍ତ୍ତା ଦେବେ ଦିଅନ୍ତୁ କୋଲ୍ଡ ଡ୍ରିଙ୍କ୍ସ ପିଅନ୍ତୁନି ଦହି ପିଅନ୍ତୁ ପଇଡ଼ ପାଣି ଲେମ୍ବୁ ପାଣି ଆଉ ଦହି ପାଣି କୋଲ୍ଡ ଡ୍ରିଙ୍କ୍ସ ଜମା ପିଅନ୍ତୁନି ହଁ ମିଶ୍ରୀ ପାଣି ଆଉ ଏଗୁଡ଼ା ପିଅନ୍ତୁ ହଁ ଆଖୁ ରସ ଏ କୋଲ୍ଡ ଡ୍ରିଙ୍କ୍ସ ପିଇକି ଦେହ ଖରାପ କରନ୍ତୁନି ହେଲା ଓଷ ଟିକେ ହାଲକା ଓଷ ନା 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 ଏ ଖରାରେ ପିଅ ଏ ଖରାରେ ଜମା ସେ ନେବେନି କିନ୍ତୁ ଏଇ ଜିନିଷ ପିଅନ୍ତୁ ଆଉ ପଖାଳ ଖାଆନ୍ତୁ ପୁରା ଘର ଆରାମସେ ଚିଲ୍ କରନ୍ତୁ ଆମେ ଏଠି ସୁଟ୍ କରୁଛୁ ଆପଣ ବସିକି ଘରେ ଟିଭି ଦେଖିବେ ଠିକ୍ 6:30 ହେଲା ମଦ ପିଇବେନି ଇଞ୍ଜୁରିଜ୍ ଟୁ ହେଲ୍ଥ ସେଥିପାଇଁ ପିଇବେନି ଏଇଟା ହେଉଛି ହେଲ୍ଥ ପାଇଁ ଏଇଟା ବଢ଼ିଆ କାଢ଼ିଦିଅ ମତେ ଗୋଟେ କଥା କୁହ ତମେ ବନିକି ପିଇଲେଣି ମତେ ଦେଇଛ ମୋର ସିନ୍ ଫିନ୍ ନାହିଁ ଏଠି ମୁଁ ଚଲାବାଲା ପିଇବାଲା ଚଲାବାଲା ମାନେ ବାଲ୍ଟି କାହାର ଉଠି ଏଣି କରୁଛ ବାଥରୁମ୍ରେ ଥିଲା ବାଲ୍ଟି ଧୋଇଛ ନା ଧୋଇନ ଏଟା କା ବାଥରୁମ୍ରେ ଥିଲା ନେଇ ଯାଇଛି ପାଣି କାହାର ପାଣି ଗାଡିଆରୁ ପାଣି ପାଣି ପୋଖରୀରୁ ପୋଖରୀ ପାଣି ଚିନି ଜଣ ଘରୁ ଆସିଲା ଏଇଠି ମନା ହବ ଢାଙ୍କି ଆସ ଭାଙ୍ଗଟିଏ ଆସୁଛି ପରା ଗୋଟେ ହାଲକା ଭାଙ୍ଗଟିଏ ପଡିବ ଭଲ ଲାଗିବ ଭାଙ୍ଗ ଟିକେ ମାଲ ଫାଲ ଟିକେ ରାତିରେ ପିଆ ହଉନି ନା ଏବେ ତୁ ବି ମାଲ ପିଇବା ହେଇଛୁ ମାଲ ତ ପିଆ ପିଆ ଆସିଲେ ଦେଖିବା ପାଇଁ ସେଠି କଣ ବାଲ୍ଟି ରେ କରୁଛନ୍ତି କଣ ଏଇଟା ଧଳା ଧଳା କିସ ଏଇଟା ଭାଙ୍ଗ ଏଇଟା କଣ କଣ ମିଶିଛି ଲୁଣ ଏଇଟା ଏଇଟା ସବୁ ଶୁଣା ହେଲା କେତେ ଦିନେ କହିବ ସବୁ ଶୁଣା ହେଲା କି ହସ ହସୁଛ ଆଉ ଗୋଟେ ଟଙ୍କା ଦେଇ ଭାବୁଛନ୍ତି ଭଲ ଦେଖ ଭଲ ଭାଇ ଅଳ୍ପ
बाल्टी जो असला है देखिए वर्षा पर बाल्टी सफा दो ए डॉली टॉपी नहीं बाल्टी सफा दो ठीक है पगा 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 इतना ए पानी सफा दो पानी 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 अरे भाई लूणो पके चलो पके चलो औदा से ठीक पका बोला तो क्या मेरा डॉली डॉली औदा नहीं मत डाकी देले सर हमका लूणी पडू ए दही लाई दी मारे और से सुनो भाई कैमरा एटा पको एटा मलमल देजी कुनो दही लागी लैटिन लैटिन नहीं है सर ना दही दे दो ना कितना आर्बिटर दही दे दो जोड़ा नहीं दही छोड़ो नहीं तो पकड़ो अरे वो ये दही नहीं है ठीक है लपटी आउडी रोन आउडी रोन अरे भाई 20 लीटर पानी है 15 लीटर पानी रे 100 ग्राम होने लोड़ पड़ी चलला चलला को बरफ खंडे पक बढ़िया लगे आम गोटे अलग पणा कर दहीपणा बढ़िया लगे दहीपणा नड़िया दही फल मीठा टिके बढ़िया एबे बाड़ी चला लोकों को दे चलो चलो भाई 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 भांग मिश नी भाई पी ना भांग मिशा कौन पियोगी शॉर्ट में गिर जा साइड साइड लक्ष्मी बाबा साइड नहीं साइड नहीं गाड़ी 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 पागल पागल पीबी ना पीबी ना दोनों चामच रे काई घाटू से पके खाली चामच रे यो यो डालो डालो हम तो आराम से यो खाओ दो छो मैं कैसे सेलिंग लेने आपन ओ आउटर टेक करेक्ट हो हां आसो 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 भांगो पिंगी गोड़ी लेनी है भांगो पिंगी गोड़ी लेनी नष्ट हो ए ए खराब हो अदा वदा कि पड़े खाली लुण जीरा जीरा न सॉरी जल जीरा जल जीरा पाउडर सब कहीं आन गोटे कौन दुकान खोल तो देख दुकान बुड़ी कैमेरा आसला मैंने गाड़ी गाड़ी थाइड प्लीज कैमरा मैन हेला
ଧନ୍ୟବାଦ। ତମେ ଫଟୋ କରି ଦେଖିଲେ ଆମେ ୟୁଟ୍ୟୁବରେ ପକେଇ ପାରିବୁନୁ। ଲେଡି କୋଚ୍ ଆମେ ଯୋଉ ହକି ଖେଳୁନୁ, ହଟ୍ ପ୍ୟାଣ୍ଟ ହଟ୍ ସାର୍ଟ ପିନ୍ଧିକି। ହଟ୍ ସାର୍ଟ ପିନ୍ଧିକି ହଟ୍ ପ୍ୟାଣ୍ଟ।